ଆଉ ଆଗ ଅପେକ୍ଷା ତ ଏଇଟା ବହୁତ ବେଟର୍, ବହୁତ ବହୁତ ଡେଭଲପ୍ କରିଛି। ଆଉ କହିବାକୁ ଗଲେ ଓଡ଼ିଶାରେ ଏଇଟା ଗୋଟେ ୱାନ୍ ଅଫ୍ ଦ ଫେମସ୍ ଟୁରିଷ୍ଟ ପ୍ଲେସ୍। ଯେଭଳି ଆମେ ଜାଣିଥିବା, ବିଗତ କିଛି ଦିନ ତଳେ ଆମେ ଧଉଳିର ସିଧାସଳଖ ଧଉଳିର ଡେଭଲପମେଣ୍ଟାଲ ୱାର୍କ ଦେଖାଇଥିଲୁ। ଧଉଳି କିଭଳି ଡେଭଲପମେଣ୍ଟାଲ ୱାର୍କ ହେଇଛି, ଲିଫ୍ଟର କାମ ହୋଇଛି, ସିନିୟର ସିଟିଜେନ୍ ପାଇଁ ଯେଉଁ ହ୍ୱିଲ୍ ଚେୟାର୍ର ବ୍ୟବସ୍ଥା ହେଇଥିଲା, କିମ୍ବା ଯେଉଁ ଡେଭଲପମେଣ୍ଟାଲ ୱାର୍କର ସମ୍ପୂର୍ଣ୍ଣ ଚିତ୍ର ଆମେ ଆପଣଙ୍କ ଆଗରେ ଆଣିଥିଲୁ। ଆଜି ଆମେ ଯେଭଳି ଜାଣିଛେ, ଆଜି ଧଉଳିକୁ 50 ବର୍ଷ ପୂର୍ତ୍ତି ଅଛି। ଏ ଅବସରରେ କିଭଳି ସଜେଇ ହୋଇଛି ଧଉଳି, ଏହା ଦେଖିବା ପାଇଁ ଆମେ ଆସି ଗ୍ରାଉଣ୍ଡ ଜିରୋରୁ ପହଞ୍ଚିଥିଲୁ। ଆମ ସହ ଆସି କିଛି ଦର୍ଶକ ଯୋଡ଼ି ହୋଇଛନ୍ତି, ଯିଏକି ଏହି 50 ବର୍ଷ ପୂର୍ତ୍ତି ଅବସରରେ ନିଜକୁ ଧଉଳିରେ ସାମିଲ କରିପାରିଛନ୍ତି। ଆସନ୍ତୁ ପଚାରି ବୁଝିବା କିଭଳି ଦୁଶୁଛି ଧଉଳି। ଇଟ୍ ୱାଜ୍ ଭେରି ଗୁଡ଼। ଆଉ ଆଗ ଅପେକ୍ଷା ତ ଏଇଟା ବହୁତ ବେଟର୍, ବହୁତ ବହୁତ ଡେଭଲପ୍ କରିଛି। ଆଉ କହିବାକୁ ଗଲେ ଓଡ଼ିଶାରେ ଏଇଟା ଗୋଟେ ୱାନ୍ ଅଫ୍ ଦ ଫେମସ୍ ଟୁରିଷ୍ଟ ପ୍ଲେସ୍। ତ ଖୁସି ଲାଗୁଛି ଏସବୁ ଦେଖିକି। ତ ଏଇଭଳିଆ ଓଡ଼ିଶା ଆଗକୁ ବହୁତ ଡେଭଲପ୍ କରୁ। ଆଇ ହୋପ୍ ମାନେ ଇଣ୍ଡିଆରେ ବି ଏଇଟା ବଡ଼ ମାନେ ଧଉଳି ସ୍ତୂପ ବୋଲି ଗୋଟେ ଅଛି, ସେଇଟା ନା କରୁ। ଥ୍ୟାଙ୍କ ୟୁ। ଡେଭଲପ୍ ତ ହେଇଛି ମ୍ୟାମ୍, ସୁନିଶ୍ଚିତ ହେଇଛି ଡେଭଲପ୍। ଯେଭଳି ଆମେ ଦେଖୁଥିବା ବହୁତ କାମ ହୋଇଛି ନା। ମୋର ମ୍ୟାମ୍ ପ୍ରଶ୍ନ ଏହା ଥିଲା, ଧଉଳି ଆଜି ଏକ ସୁନ୍ଦର କନ୍ୟା ହିସାବରେ ମାନେ ସଜେଇ ହୋଇଅଛି, ମାନେ ଦେଖୁଥିବା ଫୁଲମାଳ ଲାଗିଛି, ଟେଣ୍ଟ ପଡ଼ିଛି, ବିଭିନ୍ନ ମଙ୍କସ୍ ବି ଆସିଥିଲେ ବାହାରରୁ। ତ ଏଇ ଯେଉଁ ଦୃଶ୍ୟ ରହିଛି, ଆଜି ଯେଉଁ 50 ବର୍ଷ ପୂର୍ତ୍ତି ଯେଉଁ ଉତ୍ସବ ହେଇଥିଲା, 50 ବର୍ଷ ପୂର୍ତ୍ତି ବର୍ଷ ଅବସରରେ, ତ ଏଇ ଦୃଶ୍ୟ କିଭଳି ରହିଛି? ଇଟ୍ ଇଜ୍ ଆମେଜିଂ। ମାନେ ଆମର ସିଏମ୍ ଆସିଠି ମାନେ ଏଠି ଯୋଗ ଦେଲେ, ଆଉ ଗୋଟେ ନୂଆ ଆଇଡେଣ୍ଟିଫ ମାନେ ନୂଆ ଦେଲେ, ନୂଆର ପରିଚୟ ଦେଲେ। ଆଉ ମାନେ ଓଲ୍ଡ ମାନେ ଓଲ୍ଡ ଯେଉଁଟା ଆମେ ଚାହୁଁଥିଲୁ ଟୁରିଷ୍ଟ ପ୍ଲେସ୍, ଆଉ ନ୍ୟୁ ଟୁରିଷ୍ଟ ପ୍ଲେସ୍ର ଗୋଟେ ଡିଫରେନ୍ସ ଦେଖାଇଲେ, ଏତେ ଡେଭଲପ୍ କରିଛି ସେଇଟା ଆଜି ଗୋଟେ ନ୍ୟୁଜ୍ ମାଧ୍ୟମରେ ସମସ୍ତଙ୍କୁ ଦେଖାଉଛନ୍ତି। ଆଠୁ ବଡ଼ କଥା କହିପାରେ। ଦେଖୁଥିବା ଆମ ସହ ଆସି ସିଧାସଳଖ ଏକ ଦର୍ଶକ ଯୋଡ଼ି ହୋଇଥିଲେ, ଯିଏକି ଯଦିଓ ଉତ୍ସବ ଟାଇମ୍ରେ ଆସି ପହଞ୍ଚି ପାରିନଥିଲେ, ଟିଭିର ଯେଉଁ ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆର ମାଧ୍ୟମରେ କିଛି ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଭିଜୁଆଲ୍ ଦେଖିଥିଲେ, ଯେଉଁ ଭିଜୁଆଲ୍ ଦେଖି ସିଏ ନିଜକୁ ରଖି ନପାରି ଧଉଳିର ଯେଉଁ 50 ବର୍ଷ ଆଜି ଅବସରରେ ଯେଉଁ ହେଇଛି, 50 ବର୍ଷ ପୂର୍ତ୍ତି ହେଇଛି, ସେ ଉତ୍ସବକୁ ଦେଖିବାକୁ ଚାହୁଁଥିଲେ। ଚାଲନ୍ତୁ, ନିଶ୍ଚିନ୍ତ ଭାବରେ ଆଉ କିଛି ଦର୍ଶକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଆଣିବାକୁ ଚେଷ୍ଟା କରିବା। ବହୁତ ଭଲ ଲାଗୁଛି, ବହୁତ ଦିନ ପରେ ଏତେ ନେଗୋସିଏସନ୍ ହେଇକି ଭଲ ଲାଗୁଛି। ବି ତା'ର ନୂଆ ଚେଞ୍ଜିଂ ହେଇଯାଇଛି ବହୁତ ଦିନ ହେଲେ, କାହିଁକିନା ଏତେ ଦିନ ହେଲେ କିଛି ହେଉନଥିଲା। ଏବେ ତ ଚେଞ୍ଜେସ୍ ମାନେ ଆର ରକ୍ଷଣବେକ୍ଷଣ ବିଶେଷ ଭଲ କି ହେଉନଥିଲା। ଏବେ ଏବେ କିଛି ଦିନ ହେବ ଦେଖିଲୁ ରକ୍ଷଣବେକ୍ଷଣ ଟିକେ ଭଲ କି କରୁଛନ୍ତି ଏବେ ଟିକେ, ଏଇ ରିସେଣ୍ଟ ତ ହେଇଛି ଆଉ। ଆଗରୁ ତ ସେମିତି କିଛି ରକ୍ଷଣବେକ୍ଷଣ କରୁନଥିଲେ, ସେମିତି ପଡ଼ୁଥିଲା, କଲର୍ ହେଉନଥିଲା କି ଭଲ କି ତା'ର କେଉଁଟା ଭାଙ୍ଗି ଯାଉଥିଲା, ଯଦି ସେମିତି ରିପ୍ୟାରିଙ୍ଗ କିଛି କରୁନଥିଲେ ପଡ଼ୁଥିଲା। କିନ୍ତୁ ଏବେ ଭଲ ଲାଗୁଛି। ପ୍ରୋଗ୍ରାମ କ'ଣ, ସିଏମ୍ଙ୍କ ପ୍ରୋଗ୍ରାମ ଥିଲା, ସିଏମ୍ ଥିଲେ ଇନାଗୁରେସନ୍ କରିବାକୁ ଆସିଥିଲେ। ଆମ ବାହାରୁ ବି ଆସିଥିଲେ, ନେପାଳ ଲୋକରୁ ଆସିଥିଲେ, ତାଙ୍କର ଏଇଠି ପାଖରେ ଅଛି ବି ମନ୍ଦିର, ସେମାନେ ସ୍ଥାପିତ ବି କରିଥିଲେ ଆଗରୁ, ସେମାନେ ଆସିକି ଆଗରୁ ବି ଆସିକି ତାଙ୍କର ଦେଖାଦେଖି କରିଥିଲେ, ତାଙ୍କୁ ବି ନିମନ୍ତ୍ରଣ ହୋଇଥିଲା, ସିଏମ୍ ବି ଆସିକି ଫିତା କାଟିକି ଯାଇଥିଲେ। ତ ଯେଭଳି ଦେଖୁଥିଲେ ଏକ ସ୍ଥାନୀୟ ବାସିନ୍ଦା, ଯେଉଁ ଲିଙ୍ଗିପୁର କହିପାରିବ, ସ୍ଥାନୀୟ ବାସିନ୍ଦା କହିଲେ ଭୁଲ ହେବନି, ପାଖାପାଖି ଅଞ୍ଚଳର ଏକ ଭାଇ ଆସି ଆମ ସହ ଯୋଡ଼ି ହୋଇଥିଲେ, ସିଧାସଳଖ ପ୍ରତିକ୍ରିୟା ରଖିଥିଲେ ଯେ କିଭଳି ଧଉଳି ଆଗରୁ ଥିଲା, ଏବେ କିଭଳି ଧଉଳିର ଯେଉଁ ଉନ୍ନତିକରଣ ହୋଇଛି। ଆଜି ସିଏମ୍ ନିଜର ହାତରେ ଧଉଳିକୁ ଯେଉଁ 50 ବର୍ଷ ପୂର୍ତ୍ତିର ଅବସରର ଯେଉଁ ଉତ୍ସବ ହୋଇଥିଲା ତାକୁ ଇନାଗ୍ରେଟ୍ କରିଥିଲେ। ନେପାଳରୁ ବି କିଛି ଲୋକ ଆସିଥିଲେ, ମଙ୍କସ୍ ବି ଆସିଥିଲେ, ବିଭିନ୍ନ ପ୍ରକାର ପୂଜାପାଠ ବି ଚାଲିଥିଲା, ସମ୍ପୂର୍ଣ୍ଣ ଭାବରେ ମାହୋଲର ଯେଉଁ ଏକ ଭିନ୍ନ ରୂପ ଦେଖିବାକୁ ମିଳିଥିଲା। ଆଜି ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପପୁଙ୍କ ସହ ରୂପେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।